ହ୍ୟାଲୋ ଭାଇ ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜିର ଭିଡ଼ିଓରେ ମେନ୍ ଟପିକ୍ ରହୁଛି କ'ଣ ନା, ଆପଣ ତ ଥମ୍ବନେଲ୍ ସମସ୍ତେ ଦେଖିପାରୁଥିବେ, ମଧ୍ୟ ଦେଖିଥିବେ ଯେ ପ୍ଲସ୍ ଟୁ ସରିଲେ ଆପଣମାନେ କେମିତି ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନିଂ କରିପାରିବେ। ସୋ ଇଣ୍ଡିଆନ୍ ଏୟାରଫୋର୍ସରେ କେମିତି ଜଏନିଂ କରିପାରିବେ, ତାର ଏଲିଜିବିଲିଟି କ'ଣ, ତାର ଡିଟେଲ୍ ଡିସ୍କସନ୍ କରିବି। ନେକ୍ସଟ କ'ଣ ନା, ଗ୍ରୁପ୍ ଏକ୍ସ କ'ଣ, ଗ୍ରୁପ୍ ୱାଇ କ'ଣ, ଗ୍ରୁପ୍ ଏକ୍ସ ୱାଇ କ'ଣ, ସେଗୁଡ଼ିକ କ'ଣ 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 ଟ୍ରେଡ୍ରେ ଆମେ ଜଏନିଂ କରିପାରିବୁ, ସିଲାବସ୍ କ'ଣ, କେତେ ମାର୍କ ରଖିବାକୁ ପଡ଼ିବ ଆମକୁ ପ୍ଲସ୍ ଟୁ, ସବୁ ଡିଟେଲ୍ରେ ମୁଁ ଡିସ୍କସନ୍ କରିବି। ଯଦି ଆପଣମାନେ ଆର୍ଟ୍ସ ପଢ଼ୁଛନ୍ତି, ସୋ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ, କମର୍ସ ପଢ଼ୁଥିଲେ ଆପ୍ଲାଏ କରିପାରିବେ କି ନାହିଁ, ସୋ ଅଫିସର ଏଣ୍ଟ୍ରି କେମିତି କରିବେ, ସୋ ସବୁର ଡିସ୍କସନ୍ସ ମୁଁ କରିବି। ସୋ ନେକ୍ସଟ ନେକ୍ସଟ ଦେଖିବା ଯେ ହାଉ ଟୁ ଜଏନ୍, ହାଉ ଟୁ ଜଏନ୍ ଏବଂ ତାର ଦେଖିବା ଯେ ହ୍ୱାଟ୍ ଆର୍ ଏକ୍ସ ଆଣ୍ଡ ୱାଇ ଗ୍ରୁପ୍, ଏକ୍ସ ଗ୍ରୁପ୍ କ'ଣ, ୱାଇ ଗ୍ରୁପ୍ କ'ଣ। ଦେନ୍ ଦେଖିବା ଟ୍ରେଡ୍ସ କ'ଣ, ଟ୍ରେଡ୍ସରେ ଆମର ରହୁଛି ଯେଉଁ ଯେଉଁ ଟ୍ରେଡ୍ସ ରହୁଛି ଦେଖିବା, ଦେନ୍ ସାଲାରୀ କ'ଣ ରହିବ, ଦେନ୍ ଏୟାର ମେନ୍, ଦେନ୍ ଜବ୍ ପ୍ରୋଫାଇଲ୍ କ'ଣ ରହିବ, ଦେନ୍ ଷ୍ଟଡି ମ୍ୟାଟେରିଆଲ୍ କ'ଣ ରହିବ, ଦେନ୍ ସିଲାବସ୍। ଏହା ଭିତରେ ଡିଟେଲ୍ ଡିସ୍କସନ୍ସ କରିବା ପୂର୍ବରୁ ମୁଁ ଆଗ ମେନ୍ ଟପିକ୍ ଡିସ୍କସନ୍ସ କରିବି। ଏତିକି ଜାଣିବା ପୂର୍ବରୁ ଆଗ ମେନ୍ ଟପିକ୍ସ କ'ଣ, ସୋ ହାଉ ଟୁ ଜଏନ୍ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ହାଉ ଟୁ ଜଏନ୍, ସୋ ଆପଣମାନେ କେମିତି ଜଏନିଂ କରିପାରିବେ। ସୋ ଦେଖିବା ଯେ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଲିଜିବିଲିଟି କ୍ରାଇଟେରିଆ ଦୁଇଟି ସେକ୍ସନ୍ ଅଛି, କ'ଣ ନା ଗୋଟେ ଗ୍ରୁପ୍ ଏକ୍ସ ଯାହାକୁ ଆମେ ଟେକ୍ନିକାଲ୍ ବ୍ରାଞ୍ଚ କହୁଛେ, ଦେନ୍ ଗ୍ରୁପ୍ ୱାଇ ତାକୁ ଆମେ କ'ଣ କହୁଛେ ନା ନନ୍ ଟେକ୍ନିକାଲ୍ ବ୍ରାଞ୍ଚ। ସୋ ଆମେ ଗ୍ରୁପ୍ ଏକ୍ସକୁ କ'ଣ କହିପାରିବା ନା ଟେକ୍ନିକାଲ୍ ଏଣ୍ଟ୍ରି କହିପାରିବା, ଯେ ଏୟାରଫୋର୍ସର ଟେକ୍ନିକାଲ୍ ଏଣ୍ଟ୍ରି। ଦେନ୍ ଗ୍ରୁପ୍ ୱାଇକି ଆମେ କ'ଣ କହିପାରିବା ନା ନନ୍ ଟେକ୍ନିକାଲ୍ ଏଣ୍ଟ୍ରି, ନନ୍ ଟେକ୍ ଟେକ୍। ସୋ ଏତିକି ସମସ୍ତେ ମନେ ରଖ, ନନ୍ ଟେକ୍ ଦେନ୍ ଟେକ୍। ସୋ ଏତିକି କହିବା ପୂର୍ବରୁ ସୋ ଆପଣ ମନେ ରଖିଦିଅ, ଏଇଟା ହେଉଛି ଗ୍ରୁପ୍ ଏକ୍ସରେ ଯେଉଁମାନେ ଆପ୍ଲାଏ କରିବେ, ସୋ ଟେକ୍ ଡିପାର୍ଟମେଣ୍ଟ, ଟେକ୍ନିକାଲ୍ ଡିପାର୍ଟମେଣ୍ଟ, ଏଇଟା ହେଲା କ'ଣ ନା ନନ୍ ଟେକ୍ ଡିପାର୍ଟମେଣ୍ଟ। ସୋ ଗ୍ରୁପ୍ ଏକ୍ସରେ ଆମକୁ କ'ଣ କ'ଣ ଏଲିଜିବିଲିଟି ତାର ଦରକାର ନା, ଏକରେ ଏଲିଜିବିଲିଟି କ'ଣ ଦରକାର ନା, ତମେ ପ୍ଲସ୍ ଟୁ ସାଇନ୍ସ ପଢ଼ିଥିବ, ପ୍ଲସ୍ ଟୁ ସାଇନ୍ସ ପଢ଼ିଥିବ, ଫିଜିକ୍ସ ମ୍ୟାଥ୍ ଓଭରାଲ୍ କେତେ ନା 50% ରଖିଥିବାକୁ ପଡ଼ିବ, ଦେନ୍ ତମର ଇଂଲିଶ କମ୍ପଲସରି ଇଂଲିଶରେ 50% ରଖିବାକୁ ପଡ଼ିବ। ଯଦି ଆପଣମାନେ କ'ଣ ନା ଗ୍ରୁପ୍ ଏକ୍ସ ପାଇଁ ପ୍ରିପାରେସନ୍ସ କରୁଛନ୍ତି, ସୋ ଗ୍ରୁପ୍ ଏକ୍ସ ପାଇଁ କ'ଣ କ'ଣ ପଢ଼ିବାକୁ ପଡ଼ିବ ନା, ଗ୍ରୁପ୍ ଏକ୍ସ ପାଇଁ ତମକୁ ଫିଜିକ୍ସ ପଢ଼ିବାକୁ ପଡ଼ିବ, ପ୍ଲସ୍ ଟୁ ମ୍ୟାଥ୍ ପଢ଼ିବାକୁ ପଡ଼ିବ, ଦେନ୍ ପ୍ଲସ୍ ଟୁ ଇଂଲିଶ ପଢ଼ିବାକୁ ପଡ଼ିବ। ମାନେ ପ୍ଲସ୍ ଟୁ ଫିଜିକ୍ସ, ପ୍ଲସ୍ ଟୁ ମ୍ୟାଥ୍, ପ୍ଲସ୍ ଟୁ ଇଂଲିଶ ପଢ଼ିବାକୁ ପଡ଼ିବ। ଦେନ୍ ଯିବା ଗ୍ରୁପ୍ ୱାଇ, ଗ୍ରୁପ୍ ୱାଇ କ'ଣ ନା ଗ୍ରୁପ୍ ୱାଇ ଯେହେତୁ ନନ୍ ଟେକ୍ ଡିପାର୍ଟମେଣ୍ଟ, ସୋ ଏଇଥିରେ କ'ଣ କ'ଣ ନା ମୁଖ୍ୟ ପଏଣ୍ଟ ରହୁଛି, ଏଥିରେ ଆର୍ଟ୍ସ, କମର୍ସ, କମର୍ସ ଦେନ୍ ସାଇନ୍ସ, ତିନୋଟି ଯାକ ପିଲା ଆପ୍ଲାଏ କରିପାରିବେ। ବୁଝିପାରିଲେ, ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପିଲା ଆପ୍ଲାଏ କରିପାରିବେ। ସୋ କେମିତି ଆପ୍ଲାଏ କରିପାରିବେ ନା, ତମକୁ ଏଇଥିରେ କିଛି ହିଁ ରହୁନି, ଓନ୍ଲି ତମକୁ କ'ଣ ନା ପ୍ଲସ୍ ଟୁ ପାସ୍ କରିଥିବାକୁ ପଡ଼ିବ ଏବଂ ଇଂଲିଶରେ 50 ରଖିଥିବାକୁ ପଡ଼ିବ, ଇଂଲିଶରେ 50। ଏୟାରଫୋର୍ସରେ ମୁଖ୍ୟ ଲକ୍ଷ୍ୟ ତାର କ'ଣ କହୁଛି ନା, ଯଦି ଆପଣମାନେ 50 ଉପରୁ ରଖିଛନ୍ତି, ଆପଣମାନେ କ'ଣ ନା ଏଲିଜିବୁଲ୍ ହେଇପାରିବେ ଏୟାରଫୋର୍ସ ଏକ୍ଜାମ୍ ଦେବା ପାଇଁ। ବୁଝିପାରିଲେ, ସୋ ଗ୍ରୁପ୍ ଏକ୍ସ ବା ଟେକ୍ନିକାଲ୍ ପାଇଁ ଆପଣମାନେ ପ୍ଲସ୍ ଟୁ ଫିଜିକ୍ସ ମ୍ୟାଥ୍ରେ ଏଗ୍ରିଗେଟ୍ 50% ରଖିଥିବେ ଏବଂ ତମର କ'ଣ ହେଇଥିବ ନା ଇଂଲିଶରେ 50% ରଖିଦେବାକୁ ପଡ଼ିବ। ଦେନ୍ ଗ୍ରୁପ୍ ୱାଇରେ କ'ଣ ନା, ଗ୍ରୁପ୍ ୱାଇ ଯେହେତୁ ନନ୍ ଟେକ୍ ବ୍ରାଞ୍ଚ, ନନ୍ ଟେକ୍ନିକାଲ୍, ଆର୍ଟ୍ସ, କମର୍ସ, ସାଇନ୍ସ ପଢ଼ିଥିବା ଦରକାର ଏବଂ କ'ଣ ନା 50% ଇଂଲିଶରେ ରଖିଥାଉ। ସୋ ଆପଣମାନେ ପଚାରିବେ ଯେ ଗ୍ରୁପ୍ ଏକ୍ସରେ ଆମକୁ ଯଦି ଫିଜିକ୍ସ ମ୍ୟାଥ୍ ପଢ଼ିବାର ଅଛି ଇଂଲିଶ, ଦେନ୍ ଗ୍ରୁପ୍ ୱାଇରେ ଆମେ କ'ଣ କ'ଣ ପଢ଼ିବାର ଅଛି ନା, ତା ବି ଡିଟେଲ୍ ମୁଁ ନା ଆପଣମାନଙ୍କୁ କହିଦେବି। ସୋ ଗ୍ରୁପ୍ ୱାଇରେ ଆପଣମାନଙ୍କୁ କ'ଣ କ'ଣ କରିବାର, କ'ଣ କ'ଣ ପଢ଼ିବାର ଅଛି ଏବଂ ତାର ଏଲିଜିବିଲିଟି ଆଗ କହିଦେଉଛି, ଏଜ୍ କ୍ରାଇଟେରିଆ। ସୋ ଏଜ୍ ଆପଣଙ୍କର କେତେ ହେଇଥିବା ଦରକାର ନା 16ରୁ 20 ବର୍ଷ, 16ରୁ 20 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏକ୍ଜାମ୍ ଦେଇପାରିବେ। ସୋ ଆପଣମାନଙ୍କ ଜଏନିଂ ଏଜ୍ କେତେ ରହିବ ନା 17ରୁ 21 ବର୍ଷ, 17ରୁ 21 ବର୍ଷ ଆପଣମାନଙ୍କର ଜଏନିଂ ଏଜ୍ ରହିବ। ଇଏ ହେଲା ଜଏନିଂ ଜଏନିଂ ଏଜ୍, ଇଏ ହେଲା ଏକ୍ଜାମ୍ ଏଜ୍। ସୋ ଏକ୍ଜାମ୍ ଦେବାକୁ ଆପଣମାନଙ୍କୁ 16ବର୍ଷରୁ 20 ବର୍ଷ ମଧ୍ୟରେ ହେଇଥିବା ଦରକାର। ଯେତେବେଳେ ଆପଣମାନେ ଜଏନିଂ କରିବେ କେତେ ନା 17ରୁ 21 ଏଜ୍ ଭିତରେ ଆପଣମାନେ ଜଏନିଂ କରିବେ। ସୋ 21 ଏଜ୍ ପରେ ଯଦି ଆପଣମାନେ ସିଲେକ୍ସନ୍ ହେଇଛନ୍ତି, ଚାନ୍ସ 90% ଚାନ୍ସ ଆଉ ଜଏନିଂ ଲେଟର୍ ଆସିବନି। ବୁଝିପାରିଲେ ସମସ୍ତେ? ଦେନ୍ ଦେଖିବା ତାର ହାଇଟ୍ କ'ଣ ରହୁଛି, ହାଇଟ୍ କ'ଣ ରହୁଛି ନା ଆପଣମାନଙ୍କୁ 152, ମାନେ 5 ଫିଟ୍ ଆପଣମାନଙ୍କ ହାଇଟ୍ ଦରକାର। ଏଇଠି ତ ସମସ୍ତେ ହିଁ କ୍ୱାଲିଫାଇ ହେଇପାରନ୍ତି, ଏୟାରଫୋର୍ସରେ ସବୁଠୁ ହିଁ ହାଇଟ୍ କମ୍ ନେଇଥାଏ। ବୁଝିପାରିଲେ? ସୋ ଏଜ୍ ରହିଲା, ହାଇଟ୍ ରହିଲା, ଦେନ୍ ଫିଜିକାଲ୍ ମେଜରମେଣ୍ଟ ଆପଣମାନଙ୍କୁ କହିବି ଯେ ୱେଟ୍ କେତେ କ'ଣ, ତା ଫିଜିକାଲ୍ ମେଜରମେଣ୍ଟରେ ଆମକୁ ରଖିବାକୁ ପଡ଼ିବ। ସୋ ଏହା ପାଇଁ ଏଲିଜିବିଲିଟି କ'ଣ କ'ଣ, ସୋ ସମସ୍ତେ ଜାଣିପାରିଲେ। ଯେଉଁ ଆପଣ ଯଦି ଏକ୍ସ ଗ୍ରୁପ୍ ପାଇଁ ପକାଉଛନ୍ତି, ଆପଣ ପ୍ଲସ୍ ଟୁ ସାଇନ୍ସ କ୍ୱାଲିଫାଇ କରିଥିବାକୁ ପଡ଼ିବ, ୱିଥ୍ ଫିଜିକ୍ସ ମ୍ୟାଥ୍ରେ 50% ଏବଂ ଇଂଲିଶରେ 50% ରଖିଥିବାକୁ ପଡ଼ିବ। ଦେନ୍ ଯଦି ଆପଣମାନେ ଗ୍ରୁପ୍ ୱାଇ ପାଇଁ ପ୍ରିପେୟାର ହେଉଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ନେଇଥାନ୍ତୁ, 50% ରଖିବାକୁ ପଡ଼ିବ। ସୋ ଏଜ୍ ଜାଣିଲେ କ'ଣ ନା, 16ରୁ 20 ବର୍ଷ ପର୍ଯ୍ୟନ୍ତ ଏକ୍ଜାମ୍ ଦେଇପାରିବେ। ସୋ ଏଗୁଡ଼ିକ ହେଲା ତମର ଏଜ୍। ଦେନ୍ ଦେଖିବା ଯେ ବର୍ଷକୁ କେତେ ଥର ହିଁ ଆସିଥାଏ, ବର୍ଷକୁ କେତେ ଥର ନା ବର୍ଷକୁ 2 ଟାଇମ୍ସ ଆସିଥାଏ, 2 ଟାଇମ୍ସ ନୋଟିଫିକେସନ୍ ଆସିଥାଏ। କେବେ କେବେ ନୋଟିଫିକେସନ୍ ଆସିଥାଏ ନା, ଗୋଟେ ଗୋଟେ ଆମର ଆସିଥାଏ କ'ଣ ନା
ଫାଷ୍ଟ କରିଦେଉଛି, ବର୍ଷକୁ ଦୁଇଥର ନୋଟିଫିକେସନ୍ ଆସିଥାଏ, ଗୋଟେ 1ରୁ 15 ଜାନୁଆରୀ ଭିତରେ ଆପ୍ଲାଏ ହୋଇଥାଏ, ନୋଟିଫିକେସନ୍ ଆସିଥାଏ, ତା ମାସେ ପୂର୍ବରୁ ଆପ୍ଲାଏ ହୁଏ ଏତିକି ଟଙ୍କା। କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ନା 250 ଟଙ୍କା ପେମେଣ୍ଟ କରିବାକୁ ପଡ଼େ, କେଉଁଠି ଏକ୍ଜାମ୍ ଦେବେ ନା ତମର ନିୟରେଷ୍ଟ ଯେଉଁ ବି ଗୋଟେ ଡେଭଲପମେଣ୍ଟ ଡିଷ୍ଟ୍ରିକ୍ଟ ବା ଡେଭଲପମେଣ୍ଟ ସିଟି ହେଇଥାଏ ଦରକାର, ଲାଇକ୍ ଭୁବନେଶ୍ୱର, କଟକ, ସମ୍ବଲପୁର, ଅନୁଗୁଳ, ବରହମପୁର, ରାଉରକେଲା, ଏଗୁଡ଼ିକର ସେଣ୍ଟରରେ ତମର ସବୁ ଏକ୍ଜାମ୍ ହୋଇଥାଏ, ଅନଲାଇନ୍ ଏକ୍ଜାମ୍। ଦେନ୍ ଆଉ ଗୋଟେ ହୁଏ ଅଫଲାଇନ୍ ଏକ୍ଜାମ୍। ଅଫଲାଇନ୍ ଏକ୍ଜାମ୍ କ'ଣ ନା ଏୟାରଫୋର୍ସ ରାଲି ହୁଏ, ତା ବିଷୟରେ ମୁଁ ଡିଟେଲ୍ସ ଅଲଗା ଭିଡ଼ିଓ ହିଁ ଜଏନିଂ କରିବି। ସୋ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ସୋ 90% ପିଲା ଏୟାରଫୋର୍ସ ଯେଉଁମାନେ ଓଡ଼ିଶାରୁ ଜଏନିଂ କରନ୍ତି ସେମାନେ ଅଫଲାଇନ୍ ଏକ୍ଜାମ୍ରେ ଜଏନିଂ କରନ୍ତି। ଅଫଲାଇନ୍ ଏକ୍ଜାମ୍ ବା ଆମର ରାଲି, ରାଲି ହୋଇଥାଏ ଏୟାରଫୋର୍ସ ରାଲି, ସମସ୍ତେ ଆର୍ମି ରାଲି ଜାଣିଥିବ, ସୋ ଏୟାରଫୋର୍ସ ରାଲି ଗୋଟେ ହୋଇଥାଏ। ସୋ ସେଇଥିରେ ଆପଣଙ୍କ କ'ଣ, ଯଦି 90% ଓଡ଼ିଶାର ପିଲା ବି ଯେଉଁମାନେ ବି ଏୟାରଫୋର୍ସ ସିଲେକ୍ସନ୍ ହୋଇଛନ୍ତି, ଆପଣଙ୍କୁ ପଚାରିଦେବେ ସମସ୍ତେ କେଉଁ ଟେକ୍ରେ ନା, ଯଦି ବି ସିଲେକ୍ସନ୍ ହୋଇଥିବେ 90%ରୁ 10% ଅନଲାଇନ୍ ଏକ୍ଜାମ୍ ଦେଇକି ସିଲେକ୍ସନ୍ ହୁଅନ୍ତି। ଅନଲାଇନ୍ ଏକ୍ଜାମ୍ରେ ପୋଷ୍ଟ ଭ୍ୟାକେନ୍ସି ବାହାରେ, ବଟ୍ ଓଡ଼ିଶାର ପିଲା ଏତିକି ସିଲେକ୍ସନ୍ ହୋଇପାରୁଛି। ରାଲି କ'ଣ, ରାଲି କେବେ ଆସିବ, ରାଲିରେ କ'ଣ ହୁଏ, ଡିଟେଲ୍ରେ ମୁଁ ଆପଣମାନଙ୍କୁ ଡିସ୍କସନ୍ସ କରିବି। ସୋ ଆଜି ଆମେ ଏଇ ଟପିକ୍ ଆକ ଦେଖିବା ଯେ କେତେ ଥର ବାହାରିଥାଏ। ସୋ ତା ବିଷୟରେ ଚାଲ, ଯେ ତମକୁ କହିଲେ ଗୋଟେ କ'ଣ ନା 1ରୁ 15 ଜାନୁଆରୀ ପର୍ଯ୍ୟନ୍ତ ତମେ ଆପ୍ଲାଏ କରିବ ଫର୍ମ, ତାପରେ କ'ଣ ହେଇଥାଏ ନା ତମର ସିମ୍ପୁଲ 15ରୁ 30 ଜାନୁଆରୀ ଏଇ ଭିତରେ ତମର ଏକ୍ଜାମଟା ହେଇଯାଏ, ଅନଲାଇନ୍ ଏକ୍ଜାମଟା ମାର୍ଚ୍ଚ ମାସରେ, ଜାନୁଆରୀ ମାସରେ ଫର୍ମ ପଡ଼ିଲା, ଫେବୃଆରୀ ଛାଡ଼ିକି ମାର୍ଚ୍ଚରେ ତମର ଏକ୍ଜାମ୍ ହେଇଯାଏ। ଦେନ୍ କ'ଣ ନା ରେଜଲ୍ଟ ତମର କେତେ ଆସେ ଟି ନା ଆପ୍ରକ୍ସିମେଟଲି 10 ଏପ୍ରିଲ, ମାତ୍ର 10-15 ଦିନ ମଧ୍ୟରେ ତମର ଏକ୍ଜାମର ରେଜଲ୍ଟ ଆସିଥାଏ, ଅନଲାଇନ୍ ଏକ୍ଜାମ୍ ରେଜଲ୍ଟ ଆସିଥାଏ। ସୋ ଦେନ୍ କ'ଣ ଆସେ ନା ତମର ରେଜଲ୍ଟ ବାହାରି ପଡ଼ିଲେ ତମର ଫେଜ୍ 2, ଇଏ ହେଲା ଫେଜ୍ 1, ଫେଜ୍ 1 ପରେ ଫେଜ୍ 2, ଫେଜ୍ 2ରେ ତମର କ'ଣ ହୋଇଥାଏ ନା ଆଡାପ୍ଟେବିଲିଟି ଟେଷ୍ଟ ହୋଇଥାଏ। ଆଡାପ୍ଟେବିଲିଟି ଟେଷ୍ଟ ତମର SRT ଆଣ୍ଡ GD ହୋଇଥାଏ। GD କ'ଣ ନା, ଇଏ ଗୋଟେ ଆମେ ମିନି SSB କହିପାରିବା, ମିନି SSB। ମିନି SSB କ'ଣ ନା ତମର SSB ସମସ୍ତେ ଜାଣିଥିବ, ଇଣ୍ଟରଭ୍ୟୁ ଅଛି ସବୁ ଡିଫେନ୍ସର ରିଲେଟେଡ଼, ମୁଁ SSB ବିଷୟରେ ଡିସ୍କସନ୍ସ କରିବି। ସୋ SRT GD ସିଚୁଏସନ୍ ରିଆକ୍ସନ୍ ଟେଷ୍ଟ ଏବଂ ଗ୍ରୁପ୍ ଡିସ୍କସନ୍ସ। ଦେଖ, ସିଚୁଏସନ୍ ରିଆକ୍ସନ୍ ଟେଷ୍ଟ ଗ୍ରୁପ୍ ଡିସ୍କସନ୍ ଯେଉଁମାନେ କ୍ୱାଲିଫାଇ କରିପାରିବେ ସେମାନଙ୍କୁ କ'ଣ ନା ମେଡିକାଲ ପାଇଁ ଡକାଯିବ। ସୋ ମେଡିକାଲ କେଉଁ ମାସରେ ହେଇଥାଏ ନା ମେଡିକାଲ ତମର ଜୁଲାଇ ମାସରେ ହିଁ ହେଇଥାଏ, ଏଇଟା ତମର ମେ ମାସରେ ହିଁ ହୋଇଥାଏ। ସୋ ଜୁଲାଇ ପରେ ତମର କ'ଣ ହେଇଥାଏ ନା ସିମ୍ପୁଲ, ତମେ ଯଦି ମେଡିକାଲରେ ଫିଟ୍, ଯଦି ତମେ ମେଡିକାଲରେ ଫିଟ୍ କମ୍ପଲସରି ତମକୁ କ'ଣ କରାଯିବ ନା ତମର ଗୋଟେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ, ଯାହାକୁ ଆମେ PSL ବୋଲି କହୁଛେ। ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଗୋଟେ ଆସେ କେବେ, ଏଇଟା ଆସେ ନା ତମର 31 ଅକ୍ଟୋବରରେ, 31 ଅକ୍ଟୋବରରେ ତମର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଗୋଟେ ଆସେ। ଇଏ ତମର ମେରିଟ୍ ଲିଷ୍ଟ ନୁହେଁ, ଇଏ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ। ତମେ ମେଡିକାଲ କ୍ୱାଲିଫାଏ ହେଇଛ, ତମେ ରିଟିନ୍ କ୍ୱାଲିଫାଏ ହେଇଛ, ତମେ ଫିଟ୍, ସବୁଥିରେ ଫିଟ୍, ଦେନ୍ ତମକୁ ତମ ଘରକୁ କେବେ ଆସେ ନା ସେଇ 10 ଡିସେମ୍ବର ଜଏନିଂ ଲେଟର ଆସେ। ଯେଉଁମାନଙ୍କର ଜଏନିଂ ଲେଟର ଆସେ ସେମାନଙ୍କର ଜଏନିଂ ହୁଏ, ଯେଉଁମାନଙ୍କର କମ୍ ମାର୍କ ଥାଏ ସେମାନଙ୍କର PSL ନାଁ ଥିବ ବଟ୍ ଜଏନିଂ ଲେଟରରେ ନାଁ ନଥିବ। ସୋ ଇଏ କେବେ ଆସେ ନା 10 ଡିସେମ୍ବର ପାଖାପାଖି ଆସେ, ତମର ଜଏନିଂ କେବେ ହେଇଯାଏ ସେଇ ଜାନୁଆରୀ ମାସରେ। ସୋ ବର୍ଷେ ହିଁ ତମକୁ ଜଏନିଂ ଦେଇଥାଏ। ସୋ ସେମିତି ସେଇ ପ୍ରୋସେସରେ ହିଁ ଆଉ ଗୋଟେ ହୁଏ, କ'ଣ କ'ଣ ହୁଏ ନା ତମର ଇଏ ହେଉଛି ଫାଷ୍ଟ ଫାଷ୍ଟ ଏଣ୍ଟ୍ରିଟା। ସେକେଣ୍ଡ ଏଣ୍ଟ୍ରି କେବେ ଆସେ ନା ତମର ଆପ୍ଲାଏ ହୁଏ ଫର୍ମଟା କେବେ ଠାରୁ ନା 1ରୁ 15 ଜୁଲାଇ ଭିତରେ, 1ରୁ 15 ଜୁଲାଇ ଭିତରେ ଆପ୍ଲାଏଡ଼ ହୋଇଥାଏ। ଏକ୍ଜାମଟା କେବେ ହେଇଥାଏ ନା 15ରୁ 30 ସେପ୍ଟେମ୍ବର ଭିତରେ ଏକ୍ଜାମଟା ହୋଇଥାଏ, ବୁଝିପାରିଲ ସମସ୍ତେ। ନେକ୍ସଟ କ'ଣ ହେଇଥାଏ ନା ତମର ଅକ୍ଟୋବରରେ ରେଜଲ୍ଟ, ସେମ୍ ସେମ୍ ଡେଟ୍ ସବୁ ଅକ୍ଟୋବରରେ ରେଜଲ୍ଟ ଆସେ। ନଭେମ୍ବରରେ ତାପରେ ତମର ଫେଜ୍ 2 ପାଇଁ ଡାକନ୍ତି, ଦେନ୍ ସେଇ ଭିତରେ ଫେଜ୍ 2 କ୍ୱାଲିଫାଇ କଲେ ଫିଜିକାଲ ପାଇଁ ଡାକନ୍ତି, ଫିଜିକାଲ କ୍ୱାଲିଫାଇ କଲେ ମେଡିକାଲ ପାଇଁ ଡାକନ୍ତି, ମେଡିକାଲ କ୍ୱାଲିଫାଇ କଲେ ତମକୁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ କେବେ ଆସେ ନା 30 ଏପ୍ରିଲରେ ଆସେ ହେରି। ଦେନ୍ ତମର ଜୁନ୍ ମାସରେ ଘରକୁ ଚିଠି, ଦେନ୍ ଜୁଲାଇ ମାସରେ ଜଏନିଂ, ହେ ସେମ୍ 1 ଇୟର ହିଁ ପ୍ରୋସେସ ତାର ଥାଏ। ସୋ ବର୍ଷକୁ 2 ଟାଇମ୍ ବାହାରେ, ଏଇଟା ଗୋଟେ ତମ ପାଇଁ ଖୁସିର କଥା, ବୁଝିପାରିଲେ ସମସ୍ତେ। ସୋ ଇଏ ଗୋଟେ ତାର ପ୍ରୋସେସ। ଦେନ୍ ଦେଖିବା ଯେ ରିଟିନ୍ ଏକ୍ଜାମିନେସନ, ରିଟିନ୍ ଏକ୍ଜାମିନେସନ ଫୋକସ କର ସମସ୍ତେ, ରିଟିନ୍ ଏକ୍ଜାମିନେସନ। ଇଏ ଆର୍ମି ନୁହେଁ କି ଓଡ଼ିଶା ପୋଲିସ ନୁହେଁ କି ତମର SSC GD ନୁହେଁ, ଯେ ଅଧିକ ଫିଜିକାଲ ଦରକାର, ଫିଜିକାଲ କମ୍ ଅଛି, ଫିଜିକାଲ ଭିତରେ ଡିସ୍କସନ୍ କରିବି। ତମକୁ ଫୋକସ କେଉଁ ଉପରେ କରିବାକୁ ପଡ଼ିବ ନା ରିଟିନ୍ ଏକ୍ଜାମିନେସନ ଉପରେ। ସେ ରିଟିନ୍ ଏକ୍ଜାମିନେସନରେ ଡିସ୍କସନ୍ କରିବା ସବଜେକ୍ଟ କ'ଣ କ'ଣ ପଡ଼େ, ମାର୍କ କ'ଣ କ'ଣ ଆସେ, କେତେ ଆମକୁ ଟାଇମ୍ ମିଳେ। ଦେଖ ଯେ ସବଜେକ୍ଟ, ଯେଉଁମାନେ ଗ୍ରୁପ୍ ଏକ୍ସ ବା ଟେକ୍ନିକାଲ ବ୍ରାଞ୍ଚ ପାଇଁ ପ୍ରିପାରେସନ୍ କରିବେ ସେମାନଙ୍କୁ କ'ଣ ନା ମ୍ୟାଥ୍ ପଢ଼ିବାକୁ ପଡ଼ିବ, ଫିଜିକ୍ସ ପଢ଼ିବାକୁ ପଡ଼ିବ, ଇଂଲିଶ ପଢ଼ିବାକୁ ପଡ଼ିବ। ମ୍ୟାଥ୍ କେଉଁ ମାର୍କ ନା +2 ମ୍ୟାଥ୍ ପଢ଼ିବାକୁ ପଡ଼ିବ, ସମସ୍ତେ ଇଣ୍ଟିଗ୍ରେସନ୍, ଡେରିଭେଟିଭ୍, 3D, 2D ଯାହା ବି ଆମର ଅଛି +2ରେ ତାର ମ୍ୟାଥ୍ ପଢ଼ିବାକୁ ପଡ଼ିବ। ଦେନ୍ ଫିଜିକ୍ସ କ'ଣ ନା +2 ସିଲାବସ୍, +2ରେ ଯାହା ଫିଜିକ୍ସ ଅଛି ସବୁ ହିଁ ପଢ଼ିବ। ଦେନ୍ ଇଂଲିଶ କ'ଣ ନା ତମର +2 ଇଂଲିଶ ଗ୍ରାମାର ଆସେ, ପ୍ୟାସେଜ୍ ଆସେ, ସିନୋନିମ୍ ଆଣ୍ଟୋନିମ୍ ଆସିଥାଏ। ଦେନ୍ ଦେଖିବା କ'ଣ
ନା କେତେ କେତେ ମାର୍କର ଏକ୍ଜାମ୍ ହୋଇଥାଏ, ନା ତମର ସେ ମ୍ୟାଥ୍ ମ୍ୟାଥ୍ କେତେ ମାର୍କର, ନା 25 ମାର୍କର ଏକ୍ଜାମ୍ ହୋଇଥାଏ 20 ମିନିଟ୍, ଏବଂ ଫିଜିକ୍ସ 25 ମାର୍କର ଏକ୍ଜାମ୍ ହୋଇଥାଏ 20 ମିନିଟ୍, ଦେନ୍ ଇଂଲିଶ 20 ମାର୍କର ଏକ୍ଜାମ୍ ହୋଇଥାଏ 20 ମିନିଟ୍। ସୋ ଆପଣମାନଙ୍କୁ ଗୋଟେ ଗୋଟେ ମ୍ୟାଥ୍ ସରିଲା, ମ୍ୟାଥ୍ ପରେ 5 ମିନିଟ୍ ବ୍ରେକ୍ ଥାଏ ସେଇ ରୁମ୍ରେ, 5 ମିନିଟ୍ ବ୍ରେକ୍ ପରେ ଅନଲାଇନ୍ ଏକ୍ଜାମ୍ ଥାଏ ନା, 5 ମିନିଟ୍ ବ୍ରେକ୍ ଥାଇକି ଆଉ ଥରେ ଲଗ୍ଇନ୍ କରିବ ବସେ ଯେ ଫିଜିକ୍ସ, ଫିଜିକ୍ସ ଦେବ 20, ଦେନ୍ ତାପରେ 5 ମିନିଟ୍ ଗ୍ୟାପ୍ ରହିବ, ତାପରେ ଇଂଲିଶ ଦେବ। ସୋ ଟାଇମ୍ ମ୍ୟାନେଜମେଣ୍ଟଟା ତମକୁ କରିବାକୁ ପଡ଼ିବ, ବୁଝିପାରିଲ? ଗ୍ୟାପ୍ ମିଳେ ଯେ ଗୋଟେ ସେସନରୁ ଆଉ ଗୋଟେ ସେସନକୁ ତମକୁ 5 ମିନିଟ୍ ଗ୍ୟାପ୍ ମିଳେ। ଆଉ ଗୋଟେ କହୁଛି ଇମ୍ପୋର୍ଟାଣ୍ଟ କଥା, ଯେ ଟପିକ୍ ୱାଇଜ୍ ତମକୁ କ୍ୱାଲିଫାଏ କରିବାକୁ ପଡ଼ିବ। ତମେ SSC ଏକ୍ଜାମ୍ ଦିଅ କିମ୍ବା ତମେ ବ୍ୟାଙ୍କିଂ ଏକ୍ଜାମ୍ ଦିଅ, ତମକୁ କ'ଣ ନା ଟୋଟାଲ ଉପରେ ଆମର 180 କଟ୍ ଅଫ୍ କେତେ ଯିବ, ନା 70 ଯିବ। ବଟ୍ ତମର ଏଇଥିରେ ଏମିତି ହୁଏ ନାହିଁ। କେମିତି ହୋଇଥାଏ ନା, ତମର ଧର ଟୋଟାଲ କେତେ ମାର୍କ ଏକ୍ଜାମ୍ ହୁଏ ନା, 25 25 50 + 70, 70 ମାର୍କରୁ ଓଭରଅଲ୍ ତମକୁ କେତେ ରଖିବାକୁ ପଡ଼ିବ, ନା ତମକୁ କୁହାହେଇଥିବ ଯେ ଫିଜିକ୍ସ 25ରୁ ତମେ କେତେ ରଖିବ, ଫିଜିକ୍ସ ତମକୁ 25ରୁ କେତେ ରଖିବାକୁ ପଡ଼ିବ, ନା ଆଉଟ୍ ଅଫ୍ 25 ତମେ ମିନିମମ୍ 14 ରଖିବ, ଦେନ୍ ଇଏ ବି 14 ତମେ ରଖିପାରିବ, ଇଏ 10। ସୋ ଏତିକି 10ରୁ 12 ଭିତରେ ହିଁ ତମେ ରଖିବାକୁ ପଡ଼ିବ। ସୋ ଏତିକି ତମକୁ ଟପିକ୍ ୱାଇଜ୍ ରଖିପାରିବ। ସୋ ଓଭରଅଲ୍ ତମର ଯେତେବେଳେ କଟ୍ ଅଫ୍ ଯାଏ 40 ରଖିଲେ ତମର କଟ୍ ଅଫ୍ରେ ଲିଷ୍ଟ ଆସିଯାଏ, ବୁଝିପାରିଲ? ତମକୁ ଏତିକି ମିନିମମ୍ କ୍ୱାଲିଫାଏ ରଖିବ, ଟପିକ୍ ୱାଇଜ୍ କ୍ୱାଲିଫାଏ ହେବାକୁ ପଡ଼ିବ, ବୁଝିପାରିଲ? ସୋ ଟାଇମ୍ ମ୍ୟାନେଜମେଣ୍ଟ ବି ସେଇ ଅନୁସାରେ କରିବ। ଦେନ୍ ଦେଖିବା ଇଏ ରହିଲା ଗ୍ରୁପ୍ ଏକ୍ସର, ବୁଝିପାରିଲ? ଗ୍ରୁପ୍ ଏକ୍ସରେ ପ୍ଲସ୍ ଟୁ ପାଠ ହିଁ ଆସିଥାଏ, ମ୍ୟାଥ୍ ଆସେ, ଫିଜିକ୍ସ ଆସେ, ଇଂଲିଶ ଆସେ। ସୋ ଗ୍ରୁପ୍ ଏକ୍ସ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସୋ ଗ୍ରୁପ୍ ଏକ୍ସର ରାଲି କେବେ ହୁଏ, ନା ଗ୍ରୁପ୍ ଏକ୍ସର ରାଲି ଅଲଗା ଭିଡ଼ିଓ ଟୁ ବି କଣ୍ଟିନ୍ୟୁ ମୁଁ ଯେତେବେଳେ କରିବି ନେକ୍ସଟ ଭିଡ଼ିଓକୁ, ମୁଁ ତମକୁ କହିଦେବି ଯେ ରାଲି କ'ଣ, ଏୟାରଫୋର୍ସ ରାଲି କେମିତି, ଓଡ଼ିଶାର 90% ପିଲା ଏୟାରଫୋର୍ସ ଯେଉଁମାନେ ଜଏନିଂ କରିଛନ୍ତି ସମସ୍ତେ ହିଁ ରାଲିରୁ ଜଏନିଂ କରିଛନ୍ତି। ଯାହାକୁ ବି ଆପଣମାନେ ଭାଇ ଥିବେ ଯେ କେଉଁଥିରେ ତୁ ଏଣ୍ଟ୍ରି ହେଇଛୁ, ନା ରାଲିରେ ମୁଁ ଏଣ୍ଟ୍ରି ହେଇଛି, କାରଣ ଅନଲାଇନ୍ ଏକ୍ଜାମ୍ରେ 10% ନୁହଁ, 5% ପିଲା ହିଁ ଓଡ଼ିଶାରୁ ସିଲେକ୍ସନ୍ ହୁଅନ୍ତି, ବଟ୍ ମେରିଟ୍ ଲିଷ୍ଟରେ କଟିଯାନ୍ତି, କାରଣ ଓଡ଼ିଶାର ଆମର ବିହାର, ଉତ୍ତରପ୍ରଦେଶ ଏଇ ପିଲାଗୁଡ଼ିକ ନା ଅଧିକ ମାର୍କ ରଖିଥାନ୍ତି ଅନଲାଇନ୍ ଏକ୍ଜାମ୍ରେ। ନେକ୍ସଟ ଦେଖିବା ଯେ ଗ୍ରୁପ୍ ୱାଇ, ଗ୍ରୁପ୍ ୱାଇରେ କ'ଣ ପଢ଼ିବାକୁ ପଡ଼ିବ, ନା ଗ୍ରୁପ୍ ୱାଇରେ ତମକୁ କମ୍ ପଢ଼ିବାକୁ ପଡ଼ିବ, କ'ଣ କ'ଣ ନା ଟୋଟାଲ କେତେ ମାର୍କର ଏକ୍ଜାମ୍ ଥାଏ, ନା 50 ମାର୍କର ଏକ୍ଜାମ୍ ହୋଇଥାଏ, କେତେ ସମୟ ନା 45 ମିନିଟ୍, ତମକୁ 50 ମାର୍କର ଏକ୍ଜାମ୍ 45 ମିନିଟ୍ରେ ଦେବାକୁ ପଡ଼ିବ। କ'ଣ କ'ଣ ଟପିକ୍ ରହୁଛି, ନା ଟପିକ୍ ତମର ଯୋଡ଼େ ହିଁ ରହୁଛି, କ'ଣ କ'ଣ ନା ସେଥିରେ ତମେ ଫିଜିକ୍ସ ମ୍ୟାଥ୍ ଇଂଲିଶ ପଢ଼ୁଥିଲ, ବଟ୍ ଏଇଥିରେ ଇଂଲିଶ ପଢ଼ିବ, ଦେନ୍ ରାଗା ପଢ଼ିବ। ରାଗା କ'ଣ ନା, ରାଗାକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ, କ'ଣ କ'ଣ ରାଗାରେ ତିନି ଭାଗରେ ବିଭକ୍ତ କଲେ, ଦେନ୍ ତମର କ'ଣ ହେଉଛି ନା, ଗୋଟେ ହେଉଛି ରିଜୋନିଂ, ଆଉ ଗୋଟେ ମ୍ୟାଥ୍, ଆଉ ଗୋଟେ GK। ରିଜୋନିଂ କ'ଣ ନା, ରିଜୋନିଂରେ ତମକୁ ସିଲାବସ୍ ଯେଉଁଦିନ ମୁଁ ଡିଟେଲରେ ଡିସ୍କସନ୍ କରିବି, ତାର ମୋ ପାଖରେ ଆରିହାଣ୍ଟର ବହିଟା ନାହିଁ, ଆରିହାଣ୍ଟର ବହି ସମସ୍ତେ ପ୍ରିଫର କର ସିଲାବସ୍ ପାଇଁ, ବଟ୍ ତମେ ଟପିକ୍ ୱାଇଜ୍ ପଢ଼ିବାକୁ ପଡ଼ିବ। ରିଜୋନିଂରେ କ'ଣ ଆସେ ନା, ରିଜୋନିଂରେ ସମସ୍ତେ ଜାଣିଥିବ ରିଜୋନିଂ ଆସେ, ଦେନ୍ ମ୍ୟାଥ୍ରେ କ'ଣ ନା 10th ଲେବୁଲର ମ୍ୟାଥ୍ ଆସେ, ଲାଇକ୍ ଟାଇମ୍ ଅଣ୍ଡ ଆର୍କ, ପ୍ରଫିଟ୍ ଆଣ୍ଡ ଲସ୍, ଦେନ୍ ତମର ଆଭରେଜ୍, ଦେନ୍ ରେସିଓ ଆଣ୍ଡ ପ୍ରପୋର୍ସନ୍ସ, ପରସେଣ୍ଟେଜ୍, ଡିସ୍କାଉଣ୍ଟ, ହାଇ ଡିଷ୍ଟାନ୍ସ, ଦେନ୍ ତମର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ବୋର୍ଡ ଷ୍ଟ୍ରିମ୍, ଏଗୁଡ଼ିକ ହିଁ ତମର ରାଗା ପାର୍ଟର ମ୍ୟାଥ୍ ରେସ୍ ଥାଏ। ବଟ୍ ତମର ଏକ୍ସ ଗ୍ରୁପ୍ ଯେଉଁମାନେ ଦେବ, ଏକ୍ସ ଗ୍ରୁପ୍ରେ ତମର କ'ଣ ଆସିଥାଏ ନା, ତମର ପ୍ଲସ୍ ଟୁ ମ୍ୟାଥ୍ ଆସିଥାଏ, ଇଣ୍ଟିଗ୍ରେସନ୍, ଡେରିଭେଟିଭ୍, 3D, ଲାଇକ୍ ଏଗୁଡ଼ିକ ହିଁ ଆସିଥାଏ। ଦେନ୍ ତମର GK, GKରେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, କରେଣ୍ଟ ଆଫେୟାର୍ ସବୁ ହିଁ ପଢ଼ିବାକୁ ପଡ଼ିବ। ସୋ ଇଏ 30 ମାର୍କ, 50 ମାର୍କର ଏକ୍ଜାମ୍, 45 ମିନିଟ୍ ହୋଇଥାଏ, ବୁଝିପାରିଲେ ସମସ୍ତେ? ସୋ ଗ୍ରୁପ୍ ୱାଇରେ ଯେଉଁ 90% ପିଲା ସିଲେକ୍ସନ୍ ହୁଅନ୍ତି, 90%ରୁ ତମର କହିଦେଉଛି, ସେଟା 90%କୁ ଆମେ ଯଦି 100% ଧରିବା, 90%କୁ ଆମେ ଯଦି 100% ଧରିବା, ସେଥିରୁ ତମର 90% ୱାଇ ଗ୍ରୁପ୍ରେ ଜଏନିଂ କରିଥିବେ, ଆଉ ବାକି 10% ଏକ୍ସ ଗ୍ରୁପ୍ରେ ଜଏନିଂ କରିଥିବେ। ସୋ ଇଏ ବି ଡିଭାଇଡେଡ୍ ହେଇଯାଉଛି। ସୋ ଡିଟେଲରେ ମୁଁ ଡିସ୍କସନ୍ସ କରିବି ତମର। ସୋ ଫିଜିକାଲ ପାଇଁ ଦେଖିବା, ଫିଜିକାଲ, ସୋ ଫିଜିକାଲ ଦେଖିବା ଯେ ଫିଜିକାଲ ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ସୋ ଦେଖ, ହେଇଥାଏ, ବୁଝିପାରିଲେ ସମସ୍ତେ? ସୋ ଇଏ ତମର କ'ଣ କ'ଣ ନା ସବୁ ଫିଜିକାଲରେ ତମର ହୋଇଥାଏ। ସୋ ଏତିକି ହିଁ ସମସ୍ତେ ଫିଜିକାଲି କ୍ୱାଲିଫାଏ କରିବେ, ଇଏ ଗୋଟେ ନର୍ମାଲ ଫିଜିକାଲ, ଫିଜିକାଲ କିଛି ବି ହାର୍ଡ଼ ନୁହେଁ। ସୋ ଦେନ୍ ରଖୁଛି, ଧନ୍ୟବାଦ, ଥ୍ୟାଙ୍କ ୟୁ। ସୋ ଆପଣମାନେ ପ୍ରିପାରେସନ୍ସ କର ଭଲରେ, ଦେନ୍ ତମେ ସିଲେକ୍ସନ୍ ହୁଅ, ଏବଂ ନେକ୍ସଟ କରିବି ମେଡ଼ିକାଲରେ କ'ଣ କ'ଣ ହୁଏ ତା ବିଷୟରେ ମୋତେ ଡିସ୍କସନ୍ କରିବି, ଫିଜିକାଲ ଏତିକି କିଛି ନୁହେଁ। ଆଉ ଗୋଟେ କହିଦେଉଛି ଯେ 1600 କେତେ ମିନିଟ୍ରେ, ନା ତମକୁ 6:30, 6:30 ଭିତରେ କରିବାକୁ ପଡ଼ିବ, 1600, 6:30 ଭିତରେ। ଯେଉଁମାନେ ବି ପ୍ଲସ୍ ଟୁ ପଢ଼ୁଛନ୍ତି ପ୍ରିପାରେସନ୍ସ କରନ୍ତୁ ଭଲରେ। ସୋ ରହିଲି, ଧନ୍ୟବାଦ।